ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏକ ନୂଆ ଭିଡ଼ିଓ ନେଇକି ଆସୁଛି। ଏଇଟା ହେଉଛି ମୁଁ କେମିତି ମୋ ଡ୍ୟୁଟିକୁ ଯାଏ। ଏଇ ଦେଖନ୍ତୁ, ପିନ୍ଧି ଦେଇଛି ଟ୍ରାକ୍ସ ଆଉ ବେନିୟନ୍ ପିନ୍ଧି ଦେଇଛି। ତା ସାଙ୍ଗରେ କାନ୍ଧରେ ଲାପଟପ୍ ବ୍ୟାଗ୍ ଆଉ ତା ସହିତ ଯାହା ଆସେସରିଜ୍ ଅଛି ଯାହା। ଆଗକୁ ଦେଖି ଚାଲନ୍ତୁ, ମୋ ଘରୁ କେମିତି ମୁଁ ଯାଉଛି। ଘରୁ ଜଷ୍ଟ 10-20 ମିଟର, 20-30 ମିଟର ଆସିଛି। ଏବେ ଭିଡ଼ିଓଟା ସୁଟ୍ କରୁଛି। ଚାଲନ୍ତୁ, ଏବେ ଯିବା, ଦେଖିବା। ଉଭୟ ସାଇଡ଼୍ର ଭିଡ଼ିଓ ଆସିବ ବୋଲି ମୁଁ ଡୁଆଲ୍ ଭିଡ଼ିଓ ମୁଁ ଗୋଟେ ଅନ୍ କରିଦେଇଛି ମୋବାଇଲର। ମୁଁ ଚାଲୁଛି, ଆପଣ ଦେଖି ଚାଲନ୍ତୁ କେମିତି ରାସ୍ତା ଦେଇକି। ଆଜି ବର୍ଷା ପାଗ, ଛତା ମାଡ଼ିଛି। ଛତାଟା ନ ମୋଡ଼େଇଲେ ହେବ ନାହିଁ, ଭିଜିଯିବ। ମୁଁ ବି ଭିଜିବି, ମୋ ବ୍ୟାଗ୍ ବି ଭିଜିବ। ଆଜି କେତେ ଅଛି? ଆଜି ଅଗଷ୍ଟ 16 ତାରିଖ। ଏମିତି ରାସ୍ତା ଅଛି, ଦେଖନ୍ତୁ। ଏ ରାସ୍ତା କେବେଠୁ ତ ତିଆରି ହେଲାଣି। ବହୁତ ଗୁଡ଼ାଏ ଟ୍ରାକ୍ଟର ଆଦି ସବୁ ବାଲି ଗାଡ଼ି ଯାଇକି ରାସ୍ତାଟା ସବୁ ଖରାପ କରିଦେଇଛି। ଆପଣ ଦେଖିପାରୁଥିବେ, ରାସ୍ତାରେ ଲୋକ ଆସୁଛନ୍ତି। ବର୍ଷା ପାଗ ଯୋଗୁଁ ଛତା ନିହାତି ଦରକାର। କେଉଁଠି ଗୋଟେ ଟ୍ରାକ୍ଟର ଚାଲିଛି ଏଇଠି ପାଖରେ, ହଳ କରୁଛି। ଟ୍ରାକ୍ଟର ହଳ କରୁଛି କେଉଁଠି, ଦେଖାଯାଉଛି ନା? ନା, ଦେଖାଯାଉନି, ଥାଉ। ହଁ, ଖାଲି ଆଖିରେ ଦେଖାଯାଉଥିଲେ ବି ଏଥିରେ ଦେଖାଯାଉନି, ଭିଡ଼ିଓରେ ଆସୁନି। ହଁ, ନ ଆସୁ, କିଛି ନାହିଁ। ଏଇ ତ ରାସ୍ତା। ଏଇଟା ତ ସୁଠ ବସିଛି। ଏଇଟାକୁ ଗୋଟେ ଏଡେ ବଡ଼ ହମ୍ପସଟା କାହିଁ କରିଦେଇଛନ୍ତି? ଭାରି ପ୍ରୋବ୍ଲେମ୍ ହୁଏ ବାଇକ୍ କି କାରରେ ଗଲାବେଳେ। ଆମ ଏପଟେ ଖାଲି ହମ୍ପସ ହିଁ ହମ୍ପସ, ଆଉ କିଛି ନାହିଁ। ହଉ ହଉ, ପକେଇଦେବା। ହୁଁ ହୁଁ ବାଟରେ ଆସୁ ଆସୁ କଷ୍ଟମରଙ୍କର କଥା, କ'ଣ କରିବା? ଏଠି ଗୋଟେ ଜଷ୍ଟ ନୂଆ କି ଖୋଲିଛି ପାନ ଦୋକାନ। ପାନ ତ ଖିଆ ହୁଏ ନାହିଁ, ଛାଡ଼। ଡୁଆଲ୍ ଭିଡ଼ିଓରେ ଗୋଟିଏ ପ୍ରୋବ୍ଲେମ୍, ଟିକିଏ କ୍ୟାମେରା ହାଇଟ୍ ରଖିଲେ ରାସ୍ତା ଦେଖାଯାଉନି। ମୁଁ ପାଖାପାଖି ଆସି ପହଞ୍ଚିଗଲିଣି। କେତେ ସର୍ଟ ଦେଖନ୍ତୁ, ମୋତେ କେତେ ସମୟ ଲାଗୁଛି ଘରୁ, ଦେଖିବା। ଓକେ, ମୁଁ ପହଞ୍ଚିଗଲିଣି। ଏଇ ଅଧ୍ୟାୟକୁ ଏତିକିରେ ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ବନ୍ଦ କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବି। ଆପଣ ଭିଡ଼ିଓ ଟିକେ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you all.